ଗାଧେଇଲୁନି ଆଉ ତୁ ସେତେବେଳେ କେଡେ ବଡ ହେଇଥିଲୁ ତ ଟୋକା ମାନେ ସବୁ ଲାଇନ୍ ମାରୁଛୁ ତ ତତେ ସବୁ ଆଉ କଣ କରୁଥିବେ ନା ଗାଡି ଗନା ବୁଢୀ କୁଆଡେ ଯାଉଛୁ ଆଜି ପୁରୀ କେଦିନ ତୁ ଯାଇନୁ କହୁନୁ କେଦିନ ଯାଇନୁ ପୁରୀ ତୁ 1.5 ବର୍ଷ ହେଲା 2 ବର୍ଷ ସେ କେତେ ବର୍ଷ ଡାକିରେ 4-5 ବର୍ଷ ହବ ସମୁଦ୍ର କୂଳ ଯାଇଥିଲୁ ତୁ ଜଗନ୍ନାଥ ଦର୍ଶନ କରୁଥିଲୁ ଏଥର ଆସିଥିଲୁ ଯୋଉ ଆଜି ତ ଯଦି ଭାଗ୍ୟରେ ତ ଦେଖିବୁ ଚାଲିପାରିବୁ ଟି ଆହୁରି ବହୁତ ବାଟ ରହିଲାଣି ବି लगेगा साइड या गोड़ बिंदु तो ना कि गोड़ बिंदु मिछ होछि चप्पल चप्पल रिक्शा रे भल लाଗୁଛି हां हां ना मजू तू केबे बसतलु रिक्शा रे हां केबे बसतलु रिक्शा रे तथापि करे हैं 15-20 वर्ष हो 15-20 वर्ष पूर्व रिक्शा रे बसतलु ठाकुर दर्शन कलु केन लागला महाप्रसाद खाइलु हैं खुशी तो सब ठीक खुशी तो ठीक अछि आजा ना ना पूरी रिक्शा रे बसन पूरी रास्ता ए साख्य बुढ़ी समुद्र देखुछु तो देखा समुद्र हैं के दिन पर समुद्र देखिलु आज के दिन पर एमती साइड रे जाउथल देखथुल जो माउसी रे अछलु हां देखुन देख के दिन पर देखु समुद्र आज देखा जुटी के दिन पर देखिलु आज से बाली को देन देखे को हां जिया आमे लोकनाथ मंदिर को आसला परे तू बाली कूल रे किना ठिया आमे गाधेबू दी जण दे भाई हला हां कहू तते भी घोषा नहीं जीव आमे काहे की गाधेबू नहीं हेलो एटा पके YouTube रे हम टीवी रे देखि बसे हला तू बाहरी टीवी रे टीवी रे सब देख कर लगे तू टीवी तू काले केतरा जे है गोराट देख लाइट स्टे घोड़ा देखिल बुढ़ी कहीं घोड़ा बसबू मैं तू ओटर बसबू कि कहीं मत कहा पर बसे कथा कहू ओटर देखिलु बसबू ओटर रे हां जाबे कहीं डर लागियो ना कोन कालिया डोरी लागी से कालिया ई पनिया जाबे डर को के आई दी मंदिर को पड़े क्या लोक बका लोक बुनु हां लोक बुनु कितना का कैनल नहीं जानो या काई आपण जदि लोकनाथ मंदिर आसीबे यदि पाखे टंका 2-3 हजार नथिबो मंदिर भीतर जिबेनी स्टार्टिंग रो आपण भोग पई कदे 10 टका 20 टका भीतर गला परे 251 टका नेबे भोग पई टिकेट सेटा देला परे आपण कहबे जदि संकल्प कराई देबे आपण को 2000-2500 1100 एमती करी आपण लुटिबे दया करी जे लोकनाथ मंदिर भीतर जाउछंती खाली दीप खंड नहीं जातु भोग लगे आसतु आ जदि भोग करार अच्छी टंका 3-4 हजार नहीं जी ये स्काम कर ठाकुर कथा से किसी कही होनी चुपचाप आसिलु आ कौन करूँ दर्शन कलु
हां दर्शन करी कुआरे बापा काको ଲୋକମାନେ ଦର୍ଶନ କଲୁନି फेबा मो पाके देखि बसे ସମୁଦ୍ର ଚୁଡ଼ି ହାଁ हां ଗାଧେଇ ବୁଡ଼ି ତୁ ହାଁ हां ସତ କହ नाइलो बापा କାହିଁକି କାହିଁକି ଗାଧେଇବୁନି ହାଁ ये आप कोड़ी दियो काने ଏଇଠି ବାଟ ଅଛି ଦେଖିଲୁ ମା ଝାଙ୍ଗ ଗଛ କେମିତି ଲାଗି ଦେଖିଛୁ ତ ଏରା ସବୁ ତୁ ଯେତେବେଳେ ଦେଖିନଥିଲୁ ଏରା ସବୁ ଲାଗିଥିଲୁ ତୁ ଦେଖିଥିଲୁ ସବୁ काने यार उठे उठे ନା ଏଟା ହାଇଟ୍ ଅଛି ଏଠି ଉଠିବୁ ଦେଖିଲୁ ହାଁ ଆରେ ଏଠି ଆସ ଆରେ ଗଳିବୁନି ଆସେ ଗଳିବୁ ଏତେବେଳେ ଦେଖୁ ନାଇଁ ଗଳିବନି ଆ ଆରେ କିଛି ଜଣେ ଗଲେ ଫାସିକି ଯିବୁ ସେପଟେ ଯାଇ ଭାଗିବୁ ଆଉ ସେପଟକୁ ପଳେଇବୁ ରେ ଆମେ ଆସିପାରେ ଦୌଡ଼ି ପାରିବୁନି ସେଇଟା ଲୁଗା ଟେକି ଦେ ଲୁଗା ଟେକି ଦେ ଆରେ ଆସିବ ଏଇଟା ହବ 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 ଆରେ ହେଠି ଯା ବୁଡ଼ି ଯାଉନୁ କିଛି ହବନି ଯା ଯାବେ ବୁଡ଼ି ହେଇଟା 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 ସେଇଟା ରାକା ରାକା ଦୂରକୁ ଆସିବ ପାଣି ଆସିବ ଆଗକୁ ଏଇଟା ଆସିବରି ଆରି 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 ହଁ ହେଇଗଲା ପଳେଇଆ ହଁ ଆରି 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 ନେଇଆ ନେଇଆ ବୁଡ଼ିକି ପଡ଼ିଯିବ ହାଁ ଗାଧେଇ ଚାଲୁନୁ କାହିଁକି ହାଁ आइथला थर आइथम जे ती कुआ धरि कि माणिक बुडीरो मोर किया करा बिलाई जाके पानी हेगा कोन पड़े माणिक बुड़ी किए ता जेदिन केबे आइथिल 15-20 वर्ष 30-40 वर्ष हाँ किए हाड़ी गणेलु किए तू गाधेबू गाधौनु हेई एठी बसिलु कोन कौन करू एठी बसिकी कौन देखुछु କହିଲୁ ଆଉ ଥରେ କହ କ'ଣ ସମସ୍ତେ ଗଲେ ସମୁଦ୍ର ଦେଖିବାକୁ କୋଉଦିନ ଆମ ଆଇଥିଲୁ ଯେତେବେଳେ ବୁଲିବାକୁ ହଁ କିଏ ଆସିଥିଲ ଆଉ ଜେଜେରିଆ ସବୁ ଆସିଥିଲୁ ହଁ କେତେ ବର୍ଷ କଥା ମୁଁ ଜନ୍ମ ନଥିଲି ତାପରେ ନଡ଼ିଆ ରହିଲୁ ରୋଷେଇବାସ କଲୁ ଖାଇଲୁ ସମୁଦ୍ରକୁ ଆଇଲୁ ଯେ ସମୁଦ୍ର ଡର ମାଇଲା ଆମକୁ ମାଣିକ ବୁଡ଼ିକି ଦେବ ବୁଡ଼ି ଆମକୁ ସମସ୍ତେ ଧରିକି ମଜା କରିଦେଲେ ଠିଆ କଲେ ଠିଆ କରି ବସେଇ ଦେଲେ ବସେଇଲେ ଅଣ୍ଟା ଯାଏ ଯେମିତି ପାଣି ଆଇଲା ଗୋଟେ 8 ଜଣ ଅଣ୍ଟା ଯାଇଲା ଅଣ୍ଟା ସାରେ କାଉର ଦୌଡ଼ିଲୁ ଗାଧେଇଲୁନି ଆଉ ଫୋନ୍ ଗଲୁ କହିଲେ ନା କ'ଣ ତୁ ସେତେବେଳେ କେଡ଼େ ବଡ଼ ହେଇଥିଲୁ ବାହାର ସରିଥିଲା ନଡ଼ିଆ ହାରେ ଯାଇଥିଲୁ ଗାଧୋଇ ତ ଟୋକା ମାନେ ସବୁ ଲାଇନ୍ ମାରୁଥିବ ତ ସବୁ ଆଉ କ'ଣ କରୁଥିବେ ନା ଶୋଇବାରେ ରଥ ଛୁଆ ସମସ୍ତେ ଆସିଥିଲ କେମିତି ଜେଜେ ତୋର ଖାଲି ଆସିବା କଥା ସମସ୍ତେ ସାଙ୍ଗ ହେଇକି ଆଇଥିଲୁ ବାହାଘର କାହାର ତମର ହେଇଥିଲା ଟି ମୋର ହଁ ଯେ ରବୁଡ଼ି ତ ଟୋକା ମାନେ ଲାଇନ୍ ମାରୁଥିବ ତ ଆଉ କ'ଣ କରୁଥିବେ କ'ଣ ତ ସି ବି ଯାଇଥିବ ତ ଲାଇନ୍ ମାରୁଥିବେ ସେତେବେଳେ ନଥିଲା ଯେ ଲାଇନ୍ ଫାଇନ୍ ଆଉ କ'ଣ ଥିଲା ସେତେବେଳେ କିଛି ସେତେବେଳେ କ'ଣ ଶାନ୍ତ ସୁସ୍ଥ
ସାଙ୍ଗ ବଳ ହସ ଖୁସି କାହିଁ ରଖ ଏଇନା ଏଇନା ଛତରା ବତରା ବାଳୁଙ୍ଗା ସବୁ ଏଇନା ଅଛି ନୀତି ନିୟମ ଅଛି ଆଇ ବାଇଗଣ ସବୁ ଏଇନି ସବୁ ଅନୀତି ଅନିୟମ ସେତେବେଳେ ନୀତି ନିୟମରେ ଯେଉଁ ସାଙ୍ଗ ସୁଖ ହେଇକି କାହିଁରେ କ'ଣ ମସ୍ତି ମଜା କରୁଥିଲେ ଫିଷ୍ଟି ମିଷ୍ଟି କରି ଖାଇବେ ଯେ କ'ଣ କାହିଁରେ କ'ଣ ମଜା ଲାଗିବ ଓଡିଆରେ କଣ ଖାଇଲେ ତମେ ଶୁଖୁଆ ନା ଆଉ ମାଛ ଆଇଲା କ'ଣ ହେଲା ନା ସାଧା ସବୁ ହେଇଗଲା ବୁଲାବୁଲି କଲୁ ଆଉ କଣ ଦରକାର କ'ଣ ତାର କ'ଣ କିଣିବାକୁ ନେବା ଯେ କଣ ଫେଣି ଆଣି ନେବାନି ହଉ ବାପା ମୋର ଯାହା ତୋର କ'ଣ ଦରକାର ତୋର ସବୁ ଦରକାର ସବୁ ଘରେ କାଲି ସବୁ କିଣିବ କାଲି ସବୁ କିଣାକିଣି କରିବ ତୋ ଜିନିଷ ରଖିବ ମା ଏଇଟା ହେଲା 18 ନଳା ଦେଖି ଦେଖି ଯାଉଛୁ କାହାକୁ ଏଇ 18 ଚାରି ଉପରେ ଗାଡ଼ି ବସ ମୋଟର ସାଇକେଲ ହଁ ଏବେ ଆର କ'ଣ ହେଇଗଲି କରୁଛୁ ଏଥର କ'ଣ ଖେଳ ଆର କ'ଣ ହେଇଗଲି କେତେ ହଉ ଘରୁ ଯିବା ତ ଏଥର ପଳେଇବା ଚାଲେ ଆମେ ପିପିଲି ପଳେଇବା ଆର କିଛି ପିପିଲି ରହିଲା କେତେ କହିଲୁ ଆଉ ହେଲା 39 କିଲୋମିଟର ଆର ହଉଛି ଆମ ଏଇଟା କ'ଣଟା ଫେଣି ହଁ ଫେଣି ବାଟରୁ ନେଇକି ଯିବା ବା କ'ଣ ଆଣିବା ଖାଇବାକୁ ବେ ଭୋକ ଲାଗିଲାଣି ତତେ ହଁ କ'ଣ ଖାଇବୁ କହୁନୁ ପୁରା ତ କ'ଣ ଖାଇବେ ବରା ଫାଇନାଲି ବୁଲାବୁଲି ସରିଗଲା ଏବେ ଚାଲୁ ଘରକୁ ପାଖାପାଖି ହେଇଗଲାଣି ପହଞ୍ଚିବୁ ଆଉ 10-15 ମିନିଟ୍ରେ ଆଉ କୁଆଡ଼େ ଯିବୁ ବୁଢ଼ୀ ଆଇଲ ପିପିଲି ଯିବୁ ପିପିଲି ବୁଲିକି ଆସିବୁ କିଣାକିଣି କେତେ କ'ଣ କ'ଣ କିଣିବୁ କେତେ କ'ଣ